ठीक है देखला ठीक है दिया हाथ में दस ए लो सुले मार कहबे ना नहीं अरे किछि हबन जे माने रिंगटा भलसे धइलो भुली जाई आ टिके मुव कर साइड अरे मूव करो यार मोड़ जस्ट हां बस कोन बोली देखो एडी अब के बात जब देख देता ठीक है दिया देखला छोटा देखा कि डॉक्टर नहीं काटू चली ना अरे फूलों पर जाइए मुंदे कौन जाइए मुंदे
ସେ ତ କଣ ପୂଜା କରୁଥିଲେ ଏକା ସାଙ୍ଗରେ ସବୁ ପକେଇପାରିନି ଗୋଟେ କଥା ଆମର ଭାଲୁକୁଣି ସାର୍ ପକେଇ ପକେଇ ଅଭ୍ୟାସ ହେଇଗଲା। ତମେ ପା 7 ଜଣ ଅଛ, 7 ଜଣ ବଦେଇବ ଆଉ ମୁଣ୍ଡେ ଅଛନ୍ତି 7 ଜଣ 3 4 5 3 4 5 ହଉନି ହଉନି ସଇଲେ 3 3 7 ମାଉସୀ ଦେଉଛୁ କଣ ସମସ୍ତେ ଏକାଥରେ ହାତ ମାରିବେ ନା ଫୁଲ ଆଣିବି ସେ ତଳୁ ସବୁ ନଈ ଏବେ ଜଣକୁ ଜଣକୁ ସମସ୍ତେ ଧରିଦେଲେ ଜଣକୁ ସମସ୍ତେ ଧରିକି ଇଏ କରୁଛନ୍ତି। ହେଇଗଲା ଏ ଯାଇ ରଗଡ଼ିବା ମେନ୍ ମେନ୍ ଦିଅ ସବୁ ଯାକ ବୁଲେଇ ଦିଅ ଏଇ ସବୁ ରଗଡ଼ିକି ଯିବ ସେ ବିରି ଆଉ ଗୁଣ୍ଡ ହେଇଛି ସେ ବିରି ଗୁଣ୍ଡ ହେଇନି ଏ ମୁନ୍ଦେଇ କୁଆଡ଼େ ଗଲେ ମୁନ୍ଦେଇ ଭଲ ସେ ରଗଡ଼ ମୁନି ଏମିତି ଏମିତି କରୁଛି ମୁନ୍ଦେଇ ତମେ ଏକା ରଗଡ଼ି ଦେବ ମୁନି ଏମିତି ଏମିତି କରୁଛନ୍ତି ହେଇଗଲା।